দ্বিতীয় পর্ব রূপরে প্রভু হইল জাত প্রভু মন্দর পর্বতে পৃষ্ঠরে ধরি বহি জগত হে জগত ধরি বহি জগত বহি জগত হে জগত হরি বহি জগত। হনুমান স্তব কলা ভগবান রাম কলা প্রভু জনে তমকু অপেক্ষা করেছি না কিଏ না ସୀତା ମାକୁ ଠାବ କରିବା ପାଇଁ ସେ ତମ ଡାହାଣ ହାତ ହବ ତାରି ଦ୍ୱାରା ତୁମେ ସୀତା ଠାବ କରିପାରିବ ପ୍ରଭୁ ନା ସିଏ କିଏ ହନୁମାନ କହିଲେ ସିଏ କେହି ନୁହେଁ ମୋ ମାମୁଁ ନା ତୋ ମାମୁଁ ଇଏ ସିଏ ନା ସୂର୍ଯ୍ୟ ବଂଶଜ ସୁଗ୍ରୀବ ତୁ ତ ସୂର୍ଯ୍ୟ ବଂଶ ପ୍ରଭୁ ସିଏ ବି ସୂର୍ଯ୍ୟ ବଂଶ ତେଣୁ ବୋଲେ ସୁଗ୍ରୀବେ ବେନିକଲେ ଶୋଭାଷା বেনি জনে পড়িছি একাদশা জনে পড়িছি একাদশা বেনি জনে পড়িছি একাদশা। রাম পৌঁছিলে সুগ্রীব পাখে সুগ্রীবর রামর ଦି ଜଣ ଯାକ ହେଲେ ଦି ମୈତ୍ର କାହିଁକି ନା ରାମ ସ୍ତ୍ରୀ କି ରାବଣ ନେଇଯାଇଛି ସୁଗ୍ରୀବ ସ୍ତ୍ରୀ କି ବାଳି ନେଇଯାଇଛି ୟାର ଭାରିଜା ନାହିଁ କି ତାର ଭାରିଜା ନାହିଁ ଦି ଜଣଙ୍କର ସ୍ତ୍ରୀ କି ନାପ ଇଏ ରାନ୍ଧୁଆକୁ ସିଏ ବି ରାନ୍ଧୁଆ ଏ ଦି ଜଣ ଯାକ କଣ ଖରାପ ଏ ଦି ଜଣ ଯାକ ଏକ ହେଇକି ଦି ମୈତ୍ର ହେଇଗଲେ କହିଲେ ସୀତା ଠାବ ହବ ହବ ଯେ ଆଗ ତୁ ମୋ କାମଟା ସାରିଦେ ତାପରେ ମୁଁ ତୋ କାମଟାକୁ ଛାଡ଼ିଦେବି ନା ମାନେ ନା ଆଗ ତୁ ମୋ ସ୍ତ୍ରୀ କି ଉଦ୍ଧାର କରିବାକୁ ହେଲେ ବାଳିକି ମାରିଦେ ତାପରେ ରାବଣ କେମିତି ମରିବ ବାଟ ଫିଟେଇବା ଦାୟିତ୍ୱ ମୋର। ରାମ କହିଲେ ମୁଁ ତ ଯୁଦ୍ଧ କରିବାକୁ ସେଠିକି ଯିବି ନାହିଁ ତୁ ଯୁଦ୍ଧ କରିବାକୁ ଯା ମୁଁ ତାକୁ କେମିତି ମାରିବା ବାଟ ବତେଇବି ନା କେମିତି ବତେଇବୁ ବାଳିକି ମାରିବା ଛୋଟିଆ କଥା ନୁହଁ ଗଲା ବାରି ବାରି ଧିଚାରିରେ ନୀତି କରେ ସ୍ନାନ ଭଲା ଭଲା ନୀତି କରେ ସ୍ନାନ ଭଲା ଭଲା ନୀତି କରେ ସ୍ନାନ ବାରିଧି ପିତୃକୁଳକୁ କରଇ ହର ସୁଗ୍ରୀବ କହିଲା ସେ କଣ ଛୋଟିଆ ତାକୁ ମାରିଦବୁ ଏତେ ସହଜରେ ଯେ ସବୁଦିନ 4ଟା ସମୁଦ୍ରରେ ଗାଧାଏ 4 ସମୁଦ୍ରରେ ଗାଧେଇକି ସୂର୍ଯ୍ୟଙ୍କୁ ପାଣି ଦଉ ଆମେ 4ଟା ପୋଖରୀକି ଯାଇପାରୁଛେ ଆମ ଗାଁ ପାଖେ ଅଣ୍ଟା ପିଠି ବେଣ୍ଡ ହେଇଯାଉଛି ମୁଁ ଏଇଠି ଏମାନେ ଯାଉଛନ୍ତି ନଦୀରେ ଗାଧେଇକି ଆଉଛନ୍ତି କୋଉଠି କେନାଲ ପାଣି ବହୁଛି ପୁରୀ କେନାଲ ମୁଁ କହିଲି ମୋ ଦ୍ୱାରା ଅଧ ବାଲ୍ଟିଏ ପାଣି ନଳକୂପରେ ଅଧ ବାଲ୍ଟିଏ ପାଣି ଗାଧଉଛନ୍ତି ମୋ ଘର ପାଖରେ ଯୋଉ ପ୍ରଧାନ ଘର ନା କଣ ରାଉତ ଘର ଅଛନ୍ତି ତାଙ୍କ ବାଇରେ ଗୋଟେ ନଳକୂଅ ଅଛି ମୋ ଶହୀ ସେଇଠିକି ଡାକି ନଉଛି ମୁଁ ବସି ପଡୁଛି ଦାଲ ଦାଲ କିନି ମାରି ଦଉଛି ମୁଁ ଯାହେଲେ 2-4 ବାଲ୍ଟି ପୁରୀ ଦେଇକି ଗାଧେଇ ଦେଇକି ଆସୁଛି ଗୋଟିଏ ଗାମୁଛା ତ ନଉଛନ୍ତି କିନ୍ତୁ ଇଏ ଏମିତିଆ ଗୋଟେ ମାଙ୍କଡ 4ଟା ସମୁଦ୍ରରେ ଗାଧାଏ ବୋଲେ ସେ ମରିବ କେମିତି କେମିତି ନା 2ଟା ଜିନିଷ ତମେ ଯଦି ପରୀକ୍ଷାରେ ପାସ୍ କରିବ ତାହେଲେ ଯାଇକି ବାଳିକି ମାରିବ ନା କଣ 2ଟା ପରୀକ୍ଷା କଣ ସେ ପରୀକ୍ଷା କହିଲା ଦୁନ୍ଦୁ ବିହାରକୁ ପାଦେ ଫୋପାଡ଼ିଣ ଦେବ ଭୋଲା ଭୋଲା ଫୋପାଡ଼ିଣ ଦେବ ଭୋଲା ଭୋଲା ଫୋପାଡ଼ିଣ ଦେବ ଶପଥ
শব্দ শালকু একা বায়রে ছেদিব ধারে ছেদিব আরে ছেদিব শপথ শালকু আরে ছেদিব বলা ଦୁନ୍ଦୁବି ଅସୁର ହାଡୁ ପାଦର ଗୋଟେ ଆଙ୍ଗୁଠିରେ ଫୋପାଡ଼ିବ ଯେମିତି ସେଟା ଉଠିକି ପଳେଇବ। ରାମ କହିଲେ କାହିଁକି ନା ଏଇ ଦୁନ୍ଦୁବି ଋଷ୍ୟମୁଖ ପର୍ବତକୁ ଗଲା ବେଳେ ବାଡ଼ି ପାତାଳପୁରକୁ ଯାଇ ଦୁନ୍ଦୁବିକୁ ଛେଚିକି ମାଇଲା, ମାରିକି ଫୋପାଡ଼ିଲା ଯେ ଦୁନ୍ଦୁବିର ରକ୍ତ ପଡ଼ିଲା। ମାତଙ୍ଗ ଋଷି ଆଶ୍ରମ ମାତଙ୍ଗ ବାବାଜୀ ଅଭିଶାପ ଦେଲେ ବାଳି ଯୋଉଦିନ ଏ ପର୍ବତକୁ ଆସିବୁ ତୋ ଛାତି ଫାଟିବ, ତୁ ମରିବୁ। ତେଣୁ ବାଳି ପକେଇଛି ଦୁନ୍ଦୁବି ହାଡକୁ। ହେ ରାମ ତମେ ଆଗ ଦୁନ୍ଦୁବି ହାଡକୁ ଫିଙ୍ଗ। ଦୁଇରେ ରାମ ଫିଙ୍ଗିଦେଲେ, ଦୁଇରେ ସପ୍ତଶାଳକୁ କିଏ ଛେଦିବ। ଗୋଟିଏ ବାଣରେ କେହି କେହି କହନ୍ତି ସପ୍ତଶାଳ, କେହି କେହି କହନ୍ତି ସପ୍ତ ତାଳ। ଏ ଗଛର ସୃଷ୍ଟିଟା କେମିତି ହେଇଛି? କେମିତି ନା ବାଳି ଦିନେ ସ୍ନାନ କରିଗଲା ବେଳେ ତାଳ ଗଛର ଅନ୍ୟ ନାମ ବି ମାତ୍ର ଶାଳ। ବାଳି ଦିନେ ଗାଧେଇ ଗଲା ବେଳେ ଗୋଟେ ତାଳ ଗଛରେ ଦେଖିଛି ପାଚିଲା ତାଳ ଫଳିଛି। ଲୋଭ ଆସିଛି, ସାତଟା ତାଳକୁ ଛିଣ୍ଡେଇଛି। ଏଗୁଡାକ ଏ ପାଠ ମୋ ସମୁଦ୍ର ପାଖରେ ବାହାରିବନି। ସେ ଖାଲି କହିବ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଚାଲ ମକୁଟେ ବିରାଜଇ ଚାଲ ମକୁଟେ ବିରାଜଇ ଚାଲ ରାତି ଯାକ ଚାଲିବ ଭାଗବତ ଭଜନ ଚାଲିବ। ସେଟା ନାଇଁ ଆଉ ଶୁଣ। କାହିଁକି କାଲି ଏ ଯୋଉ ପାଲା ସାରିକି ଆଇଲି ମତେ ଅନୁଷ୍ଠାନ ଫୋନ କରୁଛି। ମୋ ସମୟ ମୁଁ କହିଥିଲି ମୁଁ ନୃସିଂହ ହୋତା, ମୋ ସମୟ କେବେ ଭୁଲ ହବନି। 10:28 ବେଳକୁ ଫୋନ କଲା ବେଳେ ମୁଁ କହିଲି ମୁଁ ପାସ୍ କରି ସାରିଲିଣି, ତମ ଘର ଆଉ 2 କିଲୋମିଟର ରହିଲା। ମୁଁ 10:30ରେ ଆସିକି ମୋ ପିଲାକୁ ପଠେଇଛି ନା ନାହିଁ? କାହିଁକି ମୁଁ କଣ ପାଲା ଗାଉନି? ମୋ ଭଙ୍ଗା ଦେହରେ, ଅସୁସ୍ଥ ଦେହରେ ମୋ ସମୟରେ ମୁଁ ଆସିକି ପହଞ୍ଚୁଛି। ବର୍ତ୍ତମାନ ପାଖାପାଖି 10:30 ମୋ ସମୁଦ୍ର ଦେଖାନି। ତଥାପି ମୁଁ କହୁଛି ସେ 11ଟା ପରେ ଆସିବ। ନା କଣ କି କଥାଟା ଆଜି ସମୁଦ୍ରୀ ଫୋନ କରିକି କହିଛନ୍ତି ନା ନାଇଁ ନା ସମୁଦ୍ର ଆସିଲା ଯାକେ ଟିକେ ରହ। ସେଇ ତମେ ନଉଛନ୍ତି ଟାଇମ ଆଉ କଣ? ପାଲା ହଉଛି କେନ୍ଦୁଝର, ମୟୂରଭଞ୍ଜ ଇତ୍ୟାଦି ଜିଲ୍ଲା ମାନଙ୍କରେ ପାଲା ହଉଛି 4 ଘଣ୍ଟା। କଣ ନା ପାଳିଆ ମାନେ ଘଣ୍ଟେ 15 ମିନିଟ୍ ବାଡେଇ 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 ପିଣ୍ଡାଲରେ ନୂଆନ୍ତ ହେବେ, ତାପରେ ଗାୟକ 4 ଘଣ୍ଟା ଲାଗିବ। କିନ୍ତୁ ଆମ ଅଞ୍ଚଳ ମାନଙ୍କରେ ପାଲା ଯଦି ପାଳିଆ ଅଧଘଣ୍ଟାରୁ ଅଧିକ ବାଡେଇବେ ଲୋକ ରାଗିକି ନିଆଁ କଣ କରୁଛ ଢେମ ଗାୟକ ଗୁଡାକ ଏ ନା ନାହିଁ ଆଜ୍ଞା। ତେଣୁ ଏ ଅଞ୍ଚଳରେ ପାଲା ହଉଛି 3 ଘଣ୍ଟା। 7ରୁ ପାଲା ଆରମ୍ଭ ହେଲେ 10ରେ ସରିବ। ଦେଖାଯାଉ କେତେବେଳେ ସରୁଛି, ଆଉ କଣ କରିବା। ସଜ୍ଜନ ବର୍ଗେ ଆପଣ ମାନଙ୍କର ସୁଗ୍ରୀବର କହିଲା ଏ ସପ୍ତଶାଳଟାକୁ ଯିଏ ଛେଦିବ, ସପ୍ତଶାଳଟା କଣ ନା ବାଳି। ସମୁଦ୍ରକୁ ଗାଧେଇ ଗଲା ବେଳେ 7ଟା ତାଳକୁ ତୋଳିଲା, ଗୋଟେ ପତ୍ର ଭିତରେ ଥୋଇଛି। ଗାଧେଇବାକୁ ଯିବ, ତା ପୂର୍ବରୁ ଦେଖନ୍ତୁ କେଡ଼େ ମଜା କଥା, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ତା ପୂର୍ବରୁ ଗୋଟିଏ ନାଗ ସାପ ଥିଲା, ତା ନାଁ ହେଲା କାଳିଅ ନାଗ। ତାର ପୁରାଣରେ ଏଠି ବାଳି ପାଖରେ କଣ ଭୂମିକା ନା ଗରୁଡ଼ ଯେତେବେଳେ ନାଗ ସାପ ଗୁଡାକୁ ଗିଳିଲା, ଖାଇଲା ପ୍ରତିଶୋଧ ନବାକୁ, କାଳିଅ ନାଗ କହିଲା ନନସେନ୍ସ, ଆମେ ନାଗ ଜାତି ଗୋଟେ ଛୋଟ ମାଇଲେ ସଫା ହେଇଯିବ।
ତୁ ଆମମାନଙ୍କୁ ମାରିକି ଖାଇବୁ। ରାଗିକି କାଳିଅ ନାଗ ଉଠି ଉଠିକି ଆସୁ। ଠିକ ଏତିକି ବେଳେ ଆପଣ ମାନଙ୍କର ବାଳି ଦେଖିଲା, କହିଲା ଏ ଆପଣ ମାନଙ୍କର ଗରୁଡ ଦେଖିଲା, କହିଲା ଆ ଅରେ ମୁଁ 10 ଚକିଆ ଟ୍ରକ, ତୁ ଗୋଟେ ଟେମ୍ପୁ, ତୁ ମୋ ଆଗରେ ଫୁଟାଣି ମାରିବୁ? ତତେ ଡାଇରେକ୍ଟ ବାଡେଇବିନି, ଖାଲି ଟିକେ ଡଲା ବଜେଇଦେବି। ଗରୁଡ ଥିଲା ଥିଲା କାଳିଅ ନାଗକୁ ଘିଣାରେ ପାହାରେ ପିଟିଦେଲା। ଜୀବନ ବି କଳେ ପଡିଲା ଘିନି ଘିନା ବନରେ। ସେତେବେଳେ ବାଳି ଯାଉଛି ପରା ସ୍ନାନ ଆଶାରେ। କାଳିଅ ପାଦରେ କାଳିଅ ଯେ ପଶିଲା ଶରଣ, ପାତିଲା ଶରଣ। ମତେ ଗରୁଡ ଠାରୁ ବଳି ରାଜନ। ଏ ବାଳି ରାଜା ମତେ ରଖ ନହେଲେ ମାରିଦବ, ଗରୁଡ ପଛେ ପଛେ ଗୋଡେଇ। ଆଚ୍ଛା, ପାଣି ତ ଆଶୀର୍ବାଦ ଗର ପାଇଛି, ଯାହାକୁ ଦେଖିବ ତାଠୁ ଅଧିକ ବଳ ଟାଣି ନବ। ତେଣୁ ତା ବଳ ୟା ବଳ ମିଶିଯିବ। ତେଣୁ ବାଳିକି ଦେଖିକି ଆଉ ଗରୁଡ ଆସିଲା ନାହିଁ। କହିଲା ଏଇ ଖିନି ଖିନା ବନରେ ରହିଥିଲା ଏଇ କାଳିଅ ନାଗ। ବାଳି ଗାଧେଇ ଯାଇଛି, 7ଟା ତାଳ ଧୋଇଛି, ତାଳ ପତ୍ରରେ ଉଡେଇକି ସେ ହଲ ହଲ ହଉଛି। ଏ କାଳିଅ ଭାବିଲା ବୋଧେ ଗୁଡାକ ମୂଷା ଛୁଆ ଜନ୍ମ ଦେଇଛନ୍ତି। ଆଉ ଏ ମୂଷା ଛୁଆ ଗୁଡାକ ଜନ୍ମ ଦେଇଛନ୍ତି, ମୂଷା ଛୁଆକୁ ମୁଁ ଖାଇବି। ସଜନ ବର୍ଗେ କି ଅନୁଷ୍ଠାନ କରୁଛି। ହଁ ହଉ, ଆମେ ଠିକ ସମୟ ଯାଇକି ପହଞ୍ଚିବ। ହେ ସଜନ ବର୍ଗେ, ବାଳି ଥୋଇଥିବା ତାଳକୁ ଏ କାଳିଅ ନାଗ ଦେଖିକି ମୂଷା ଛୁଆ ଭାବିକି 7ଟା ଯାକ ତାଳକୁ ମିଳିଦେଲା। ନାଗ ସାପ କଣ ତାଳ ଖାଏ? ତାଳ ନାଗ ସାପ କଣ ସେଉ ଖାଇବ? ନାଗ ସାପ କଣ ତାଳ ଖାଇବ ମା? ନା। କିନ୍ତୁ ଏ ମୂଷା ଛୁଆ ଭାବିକି ନ ଦେଖିକି ଗିଳି ଦେଇଛି। ଏ 7 କି ଗିଳିଲା ବେଳେ ବାଳି ଆସିକି ପହଞ୍ଚିଲା। କହିଲା ହରେ ମୂର୍ଖ, ତୁ ଖାଇଲୁ, ମୋର ଦୁଃଖ ନାହିଁ। ମୋ ପିତୃପୁରୁଷଙ୍କୁ ମୁଁ ଟିକେ ତର୍ପଣ କରିଥାନ୍ତି, ତାକୁ କରିପାରିଲିନି। ଥିଲା ଥିଲା କାଳିଅ ନାଗ ଫକିନି ଉଠେଇଲା ଫଣା। ବାଳି ଗଲା ହଇରେ 440 ଭୋଲ୍ଟ ଆଗରେ ତୁ ଗୋଟେ ଟ୍ୟୁବଲାଇଟ, ତୁ 440 ଭୋଲ୍ଟ ଆକୁ ଡରଉଛୁ ଟ୍ୟୁବଲାଇଟଟା ହେଇକି। ଅଭିଶାପ ଦଉଛି ତତେ, ମୁଁ ରଖିଥିଲି, ତତେ ଅଭିଶାପ ଦଉଛି। ଯୋଉ 7 ତାଳ ଖାଇଛୁ ଅଛି ତୋର ଉଦର। ବୃକ୍ଷ ହୋଇଯିବ କାଳିଅ, ଫାଟି ତୋର ଶରୀର, ଫାଟି ତୋର ଶରୀର। ତୁ 7ଟା ଯାକ ତାଳ ଖାଇଛୁ, ସେଇ 7ଟା ଯାକ ତାଳ ତୋ ଦେହ ଫଟେଇକି 7ଟା ତାଳ ଗଛ ହବ। ସେଇଆ ହେଲା। କାଳିଅ ନାଗର ମା କାନ୍ଦିଲା, କହିଲା ମୋ ପୁଅକୁ ମାରି ଦେଇଥାନ୍ତୁ ଭଲ ହେଇଥାନ୍ତା, ସେ ଭୁଲ କରିଛି। ଗରୁଡ ମାରିଥାନ୍ତା, ତାକୁ ଶରଣ ଦେଇଥିଲୁ, ରଖିଥିଲୁ, ସେ ତୋ ପ୍ରତି ଅନ୍ୟାୟ କଲା, ମାରି ଦେଇଥାନ୍ତୁ ଚଳିଥାନ୍ତା। ମୋ ପୁଅଟାକୁ ଛଟପଟ କରୁଛୁ। ମୁଁ ତତେ ଅଭିଶାପ ଦଉଛି, ସେଇ ଶପଥ ଶାଳାକୁ ଗୋଟିଏ ହେବାରେ ଯିଏ ବିନ୍ଧିବ, ତାର ହସ୍ତେ ସିନା ବାରିରେ ତୋର ମରଣ ହେବ, ତୋର ମରଣ ହେବ। 7ଟା ତାଳ ଗଛ ଗୋଟିଏ ବାରରେ ବିନ୍ଧିକି ଯିଏ କାଟିଦବ, ତାରି ହାତରେ ତୋର ମରଣ ହବ। ସୁଗ୍ରୀବ ଉତ୍ତର ଦେଲା, କହିଲା ଯଦି ବାଳି ମରିବ 7 ତାଳକୁ ଛେଦ। ଆଚ୍ଛା, ସେ 7ଟା ତାଳ ସବୁ ଅଙ୍କା ବଙ୍କା ହେଇକି ସବୁ ଅଛନ୍ତି। କାହିଁକି ଅଙ୍କା ବଙ୍କା? କାହିଁକି ନା ସାପଟା ଚକ୍ରିବ ତ ଚେକା ମାରିକି ଶୋଇବ, ତେଣୁ ତାଳ ଗଛଟା କେମିତି ଆଉ ସିଧା ରହିବ।
ତେଣୁ ତା ଚେକା ଭିତରେ ତା ଦେହଟାକୁ ଉଠିଛି ଗୋଟି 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 କରି ଗଛ। ଭଗବାନ ରାମ ଜାଣିପାରିଲେ, ହେଲେ ଆରେ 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 ଏଇଟା ତ କାଳିଅ ନାଗଟା। ଥିଲେ ଥିଲେ ପ୍ରଭୁ ରାମ ଯେମିତି ଧନୁକୁ ପାଦରେ କଚି ଦେଲେ ଯେ ଧନୁଟା ଭାଙ୍ଗିଗଲା, ସେମିତି ରାମ ନିଜ ପାଦରେ କଣ କଲେ, କାଳିଅ ନାଗର ଲାଞ୍ଜଟାକୁ ଚାପି ଦେଲେ। ଯେମିତି କାଳିଅ ନାଗର ପାଦଟାକୁ ରାମ ଚାପି ଦେଇଛନ୍ତି, ସେ ଚେକା ମାରିକି ଶୋଇଥିଲା, ଜୀବନ ବିକଳରେ କୁଆଡେ ଯିବ ବୋଲିକି ସିଧା ହେଇଗଲା। ଯେମିତି ସିଧା ହେଇଯାଇଛି, କହିଲା କୋଦଣ୍ଡରେ ଧନୁ, ଏ କୋଦଣ୍ଡରେ ଗୁଣ ପ୍ରଭୁ ଯେ ମୋର କଲେ ସଂଲଗ୍ନ। ପିନ୍ଧି ଦେଲେ ଏଣୁ ସରକୁ ସପ୍ତ ଶାଳ ଛେଦନ। ଯେମିତି କାଳିଅ ନାଗ ପାଦକୁ ପ୍ରଭୁ ମୋର ଚାପି ଦେଇଛନ୍ତି, ସିଧା ହେଇଗଲା।